ଏଇ ଦିୱାଲୀ ତ ମୁଁ ନିଶ୍ଚୟ ସେଲିବ୍ରେଟ୍ କରିବି ମୋ ପରିବାର ସହିତ। ୱିଶ୍ ୟୁ ଅଲ୍ ଅ ଭେରି ହାପି ଦିୱାଲୀ, ସେଫ୍ ଦିୱାଲୀ, ସମସ୍ତେ ନିଶ୍ଚୟ ବହୁତ ଖୁସିରେ ରୁହନ୍ତୁ, ଭଲରେ ଦିୱାଲୀ ସେଲିବ୍ରେଟ୍ କରନ୍ତୁ। କିନ୍ତୁ ତା ସହିତ ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଏଇଟା, ସେ ଆଲୋକର ପର୍ବ, ଖୁସିର ପର୍ବ ହେଉଛି ଦିୱାଲୀ। ଏଇ ଦିୱାଲୀ ଆପଣମାନେ ନିଶ୍ଚୟ ନିଜ ପରିବାର ସହିତ ସେଲିବ୍ରେଟ୍ କରନ୍ତୁ। କିନ୍ତୁ ତା ସହିତ ଯେଉଁ ବାଣ କିଣିବାରେ ଆପଣମାନେ ନିଜର ପଇସା ଖର୍ଚ୍ଚ କରିବେ, ତା ଭିତରୁ କିଛି ମାତ୍ରାର ପଇସା ଯଦି ଆପଣମାନେ କିଛି ଗରିବ ଲୋକଙ୍କ ସହିତ କି ଅନାଥ ଶିଶୁମାନଙ୍କ ସହିତ ଯଦି ଆପଣମାନେ ସେମାନଙ୍କ ମୁହଁରେ ହସ ଫୁଟେଇକି ଯଦି ଏଇ ଦିୱାଲୀଟା ସ୍ପେଶାଲ କରିପାରିବେ, ତାହେଲେ ଭଗବାନ ବି ଖୁସି ହେବେ ଆପଣମାନଙ୍କ, ଆମେ ଓଡ଼ିଶାବାସୀ ସମସ୍ତେ ଖୁସି ହେବେ। ତ ମୁଁ ଚାହିଁବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଏଇ ଦିୱାଲୀରେ କିଛି ସମୟ